ଚାଷୀ ହନ୍ତସନ୍ତ, ମାସ ମାସ ଧରି ହଜାର ହଜାର ଧାନ ମଣ୍ଡିରେ ପଡ଼ିଛି, କିନ୍ତୁ ପ୍ରଶାସନର ଦେଖା ନାହିଁ। ଖରା ବର୍ଷା ଖୋଲା ଆକାଶ ତଳେ ହଜାର ହଜାର ବସ୍ତା ଧାନ ପଡ଼ିଛି, ବର୍ଷାରେ ଭିଜି ଅଧିକାଂଶ ଧାନ ଗଜା ହେବାର ସମ୍ଭାବନା ଅଛି, କିନ୍ତୁ ଏଥିପ୍ରତି ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ ଏବଂ ଧାନ ରଖିବାର କୌଣସି ସୁବିଧାର ବ୍ୟବସ୍ଥା ମଧ୍ୟ ନାହିଁ। ବର୍ତ୍ତମାନ ଆମେ ଅଛୁ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ରାସବାଡ଼ା ମଣ୍ଡିରେ। ଆମ ସହିତ ଗୋଟେ ଶତାଧିକ ଚାଷୀ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ମୋ ନାଁ ସଦାଶିବ ଖିଲ, ରାସବାଡ଼ା ଗ୍ରାମ ପଞ୍ଚାୟତ ଚାଲାନଗୁଡ଼ା ଘର। ଆଉ ଆମ ଧାନ ଗତ ଜାନୁଆରୀ 17 ତାରିଖରେ ପଡ଼ିଛି, ଆଜି ସୁଦ୍ଧା ଧାନ ଉଠୁ ନାହିଁ। ସେ ଧାନକୁ ଛେଳି ଗାଈ ଗୋରୁ ଖାଇବି ନଷ୍ଟ କରିଦେଉଛନ୍ତି, ଯୋଗିବାର ଏଠି ସୁବିଧା ନାହିଁ। ଧାନ ବସ୍ତା ଖରାରେ ଫାଟିକିରି ବି ତଳେ ପଡ଼ିଯାଉଛି, ସରକାର ଏଠି ଆସିକିରି ଧାନ କିଣିବାର ବ୍ୟବସ୍ଥା କରୁନାହିଁ। ଗତ 17 ତାରିଖରେ ମଣ୍ଡିର ବ୍ୟବସ୍ଥା ଥିଲା, 17 ତାରିଖରେ MD ମହୋଦୟ ଧାନ ଉଠାଇଲେ ନାହିଁ, ସବୁ ଧାନ ପଡ଼ି ମଣ୍ଡିରେ ରହିଛି ହଜାର ହଜାର ବସ୍ତା, କିନ୍ତୁ ଉଠାଇ ନାହାନ୍ତି। ବର୍ତ୍ତମାନ ସରକାର ଉଠାଇବାର ବ୍ୟବସ୍ଥା କରନ୍ତୁ ବୋଲି ଆମେ ଚାଷୀ କୂଳ ଏକତ୍ରିତ ହୋଇକିରି, ଯଦି ଉଠାଇବେ ନାହିଁ ବୋଲେ ମଝିରେ ଗୋଟେ ରାସ୍ତା ରଖ କରିଦେବୁ ଧାନ ବସ୍ତା ରଖିକରି। କେତେ ମାସ ହେଲାଣି ତୁମ ଧାନ ଏଠି? ଗତ 17 ତାରିଖରେ ପଡ଼ିଛି ଆଜ୍ଞା, ଆଜି ଯାକ ଉଠିନାହିଁ, ଟୋକନ୍ ବି ଅଛି ମୋର। ନିଶ୍ଚିତ ଭାବେ ଆପଣମାନେ ଶୁଣିପାରୁଥିବେ, ଗତ 17 ତାରିଖ ଦିନ ଧାନ ମଣ୍ଡିରେ ପଡ଼ିଛି, କିନ୍ତୁ ଆଜି ଯାଏଁ ମିଲର୍ ଉଠାଇ ନାହାନ୍ତି। ଆମ ସହିତ ଆଉ ଭାଇ ଜଣେ ଅଛନ୍ତି, ସିଧାସଳଖ ପଚାରିବା। ଆଚ୍ଛା ଭାଇ, ଚାଷୀ ଭାଇ ତ ଯାହା କହିଲେ ସମର୍ଥନ ମୁଁ, ଆଉ ଲେମ୍ବାଲା କହୁଛି 17 ତାରିଖ ଦିନ ଉଠେ ବୋଲି କହିଥିଲେ, 17-24 ତାରିଖ ଦୁଇଟା ମଣ୍ଡି ରହିଗଲା, କାହିଁକି କହିଲେ ନାହିଁ MD ଆମକୁ ଧାନ ଉଠବ ବୋଲିକିରି, ଉଠବନି ବୋଲିକିରି କାହିଁକି କହିଲେ ନାହିଁ? ସେଥିପାଇଁ ଆମେ ସରକାରଙ୍କୁ କହୁଛୁ, ଯଦି ଆମ ଧାନ ଉଠିବନି ତ ଆମେ ଭୋଟ୍ ଦେବୁନୁ। ଏବେ ଯେଉଁ ଧାନ ଏ ମଣ୍ଡିରେ ପଡ଼ିଛି, ଆର ମାନେ ରଖିବାର କୌଣସି ବ୍ୟବସ୍ଥା ପ୍ରଶାସନ କରୁଛନ୍ତି ନା ନାହିଁ? କିଛି ନାହିଁ, ଛେଳି ଖାଉଛନ୍ତି, ଗୋରୁ ଗାଈ ଖାଉଛନ୍ତି, ଜରି ପି ଦେଇନାହାନ୍ତି, ମେଘ ଅନ୍ଧାର କରୁଛି। ରାସବାଡ଼ା ମଣ୍ଡି ହେଲେ ଧାନ ରଖିକରି ମାସେ ଦୁଇ ମାସ ଗଲାନି, ହେଲେ ସେ ଧାନକେ ଆମେ ସେ ସରକାର ଉଠାଇବା ବାଟି ନା କି ନ ଉଠାଇବା ବାଟି ନା, ହେଲେ ଏ ଧାନକେ ନେଇକରି ଆମେ ରୋଡ଼ ବାଟିରେ ଗାଦା କରିଦେବୁ, ତାର ପଛେ ଗାଡ଼ି ମାଡ଼ିକରି ଯାଅ ନାଇଁ ଲୋକ ମାଡ଼ିକରି ଯାଅ। ତୁମେ ଧାନ ଆଣି କେତେ ଦିନ ହେଲାଣି? ହେଲାଣି ଦୁଇଟା ମାଣ୍ଡି ଉଠିଥାନ୍ତା, ସେତିକି ଦିନ ଯାକ ସରକାର କାର୍ଡ଼ ଦେଖଲାନି କି କାର୍ଡ଼ ବୁଝେଇ କାହିଁକି ଉଠେଇ ନାହାନ୍ତି? ହେଲେ କାର୍ଡ଼ ହେଲା କି ସେଇଟା ଆମକୁ ଜାଣା ନାହିଁ, ମାତ୍ର ମାନା ଆକା ବୋଲି ସେ ମାଣ୍ଡି କହିଲା। ଏ ଯେଉଁ ମେଲର ମାନେ କ'ଣ ଧାନ ଫାନ ମାଗୁଛନ୍ତି କି? ନା ମାଗିଲାନି ଆଜ୍ଞା, ହେଲେ କେମିତି ତାକୁ ମାଗିଲାନି? 5 ବାହିତା କେନ୍ତା ଟାକୁ ମାଗିଲାନି? 2 ବାହିତା କେନ୍ତା ଟାକୁ ମାଗିଲାନି? 10 ବାହିତା ଧାନ ଦେଲେ ତାଙ୍କ ଧାନ ଉଠୁଛି? ହଁ, ଧାନ ଦେଲେ ଧାନ ଉଠାଇଲାନି, ଧାନ ନ ଦେଲା ଲୋକଟା ରଖିଲାନି, ଆମେ ନହେଲା ଲୋକମାନେ କୁହନ୍ତି ଏଇଟା ଦେବୁ। ନିଶ୍ଚିତ ଭାବେ ଆପଣମାନେ ଶୁଣିପାରୁଥିବେ, ଯେଉଁ ଲୋକ ଧାନ 5 ବସ୍ତା ବା 10 ବସ୍ତା ଦେଲେ ସେଇ ଲୋକର ଧାନ ଉଠାଯାଉଛି, ଯେଉଁ ଲୋକ ଧାନ ଦେଉନାହାନ୍ତି ସେଇ ଲୋକର ଧାନ ଉଠୁନାହିଁ। ଆମ ସହିତ ଭାଇ ଜଣେ ଅଛନ୍ତି, କ'ଣ କହିବେ? ଦେଖନ୍ତୁ, ରାସବାଡ଼ା ମଣ୍ଡିରେ ଆଜିକୁ ପ୍ରାୟ 2 ସପ୍ତାହ ପରେ ହୋଇଗଲାଣି ଧାନ ପଡ଼ିକରି ଅଛି, ଏବେ ପର୍ଯ୍ୟନ୍ତ ଧାନ ଉଠିନାହିଁ। ଯେଉଁ ସପ୍ତାହର ସେ ସପ୍ତାହରେ ଧାନ ଉଠିବା କଥା, କିନ୍ତୁ ଏବେ ଆମର ଏଠି ହଜାର ହଜାର ବସ୍ତା, କିଛି ନହେଲେ 3000-4000 କ୍ୱିଣ୍ଟାଲ ଧାନ ବସ୍ତା ଏଠି ପଡ଼ିକରି ଅଛି, ସରକାର ଉଠାଉ ନାହିଁ। ଆମେ ଯେତେବେଳେ 24 ତାରିଖ ଦିନ ଧାନ ମଣ୍ଡି ଥିଲା, 23 ତାରିଖ ଦିନ ପକାଇବା ପାଇଁ ଯେତେବେଳେ MDକୁ ଏବଂ ତାଙ୍କର ଲ୍ୟାମ୍ପ କର୍ମଚାରୀଙ୍କୁ ଫୋନ୍ କଲାପରେ ଧାନ ପକାଇ ଦିଅ ଆମେ ଉଠାଇବୁ ବୋଲି କହିଲେ, କିନ୍ତୁ 24 ତାରିଖ ଦିନ 9:10 ବେଳକୁ ଫୋନ୍ କରି କହୁଛନ୍ତି ମାଣ୍ଡିର ଟାର୍ଗେଟ୍ ସରିଯାଇଛି, ଆମେ ଆଉ ଉଠାଇବୁ ନାହିଁ ବୋଲିକିରି ସେମାନେ କହିଲେ। ଯେତେବେଳେ ପର୍ଯ୍ୟନ୍ତ ସରକାର ଟାର୍ଗେଟ୍ ନ ଦେଇଛି ସେତେବେଳେ ପର୍ଯ୍ୟନ୍ତ ଆମେ ଧାନ ଉଠାଇବୁ ନାହିଁ ବୋଲି ସେମାନେ MD ଏବଂ RMC ସେକ୍ରେଟେରୀଙ୍କୁ ଫୋନ୍ କଲାପରେ ସେମାନେ ରୋକଠୋକ ମନା କରିଦେଇଛନ୍ତି। ଯଦି ଚାଷୀଙ୍କର ଧାନ ଯଦି ଉଠିବ ନାହିଁ, ଯଦି ଚାଷୀଙ୍କର ଧାନ ଏମିତି ମଣ୍ଡିରେ ପଡ଼ିକି ରହିବ, ଯେଉଁ ବର୍ଷା ହେବାର ସମ୍ଭାବନା ଅଛି, ଏବେ ମେଘୁଆ ପାଗ ଅଛି, ଗୋରୁ ଖାଇଦେଉଛି, ଛେଳି ଖାଇଦେଉଛି, ବର୍ଷା ହେଲେ ଏଠି ଭିଜିବାର ସମ୍ଭାବନା ମଧ୍ୟ ଅଛି। ଯଦି ଏବେ ଆମକୁ ଏବେ ଫୋନ୍ କରିଥିଲୁ, ଫୋନ୍ ମାଧ୍ୟମରେ ଆମେ ଯୋଗାଯୋଗ କରିଥିଲୁ, ଆମକୁ 7 ଦିନ ସମୟ ମାଗିଛନ୍ତି। ଯଦି 7 ଦିନ ମଧ୍ୟରେ ଯଦି ଧାନ ଉଠିବ ନାହିଁ, ଆମେ ସମସ୍ତ ଚାଷୀ ଏକତ୍ରିତ ହୋଇ ସବୁ ଧାନ ବସ୍ତା ନେଇକରି ରାଜରାସ୍ତାରେ ପକାଇବୁ ଏବଂ ଆମେ ରାଜରାସ୍ତାକୁ ରକ୍ କରିବୁ। ଏମିତି ଆଗେ କେବେ ପ୍ରତିଶ୍ରୁତି ଦେଇଥିଲେ କି ଆମ ଧାନ ଉଠାଇବେ ବୋଲି କହୁଥିଲେ କି? ସେମାନେ ତ ଯେତେବେଳେ ଫୋନ୍ କଲେ ବି ସେମାନେ କହୁଛନ୍ତି ଆମେ ତୁମର ଧାନ ସବୁ ଆମେ କ୍ଲିୟର କରିଦେବୁ, ସବୁ ଉଠାଇବୁ, ଯେତିକି ଜଣଙ୍କର ଟୋକେନ୍ ଆସିଛି, ମେସେଜ୍ ଆସିଛି, ସବୁ ଧାନ ଉଠାଇବୁ ବୋଲିକରି ସେମାନେ କହୁଛନ୍ତି। କିନ୍ତୁ ଆମର ଏମିତି ପ୍ରତ୍ୟେକ ବର୍ଷ ହେଉଛି ଉଠାଇବୁ ବୋଲି, କିନ୍ତୁ ଠିକ୍ ସମୟରେ ଯେତେବେଳେ ଧାନ ପଡ଼ୁଛି ସେତେବେଳକୁ ଲାଷ୍ଟ ସମୟରେ
ଧାନଟା ରହିଯାଉଛି, ସମସ୍ତ ଚାଷୀମାନଙ୍କର ରହିଯାଉଛି। ସରକାର କହୁଛି ଆମେ ସର୍ଭେ କରିବୁ, ଲୋକଙ୍କର ଧାନ ଦେଖିବୁ, ଧାନ ଦେଖିଲା ପରେ ଆମେ ମଣ୍ଡିର ଟାର୍ଗେଟ୍ ବଢ଼େଇବୁ, ଧାନ କିଣିବୁ ବୋଲିକରି କହୁଛନ୍ତି। ଏଇଟା ବେକାର କଥା। କେତେ ଲୋକଙ୍କର ଧାନଟା ଦେଖିବେ? ଯେଉଁମାନଙ୍କର ପ୍ରକୃତ ଚାଷୀ ସେମାନଙ୍କର ଧାନ ତାର ଘରେ ହିଁ ରହିଯିବ, ସେମାନେ ଦୁନିଆ ପ୍ରକାର ହଇରାଣରେ ପଡ଼ିଯିବେ। ଯଦି ସରକାର ଯଦି ଧାନ ଉଠାଇବ ନାହିଁ, ଆମେ ସମସ୍ତ ଚାଷୀ, ରାସବେଡ଼ା ମଣ୍ଡିର ସମସ୍ତ ଚାଷୀ ଆମେ ଏକତ୍ରିତ ହୋଇଯାଇଛୁ। ଆମେ ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲାଇବୁ, ରାସ୍ତା ରୋକ କରିବୁ। ନିଶ୍ଚିତ ଭାବେ ଆପଣମାନେ ଶୁଣିପାରୁଥିବେ, MD ବା ମିଲର ବାରମ୍ବାର ମାନେ ଗୁହାରି କଲେ ମଧ୍ୟ ଧାନ ଉଠାଉନାହାନ୍ତି। କେବଳ ଧାନ ପକାନ୍ତୁ ପକାନ୍ତୁ ବୋଲି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଧାନ ଉଠାଉନାହାନ୍ତି, ଯାହାଫଳରେ ଏବେ ଚାଷୀ ମୁଣ୍ଡରେ ଚଡ଼କ। ଯଦି ଆଗାମୀ ଦିନରେ ଏଇ ଧାନ ଉଠା ନଗଲେ, ତାହେଲେ ପ୍ରତ୍ୟେକ ଚାଷୀ ରାଜରାସ୍ତାରେ ଓହ୍ଲାଇବେ ଏବଂ ରାସ୍ତାର ମାନେ ଅବରୋଧ କରିବେ ବୋଲି ଚାଷୀ କଡ଼ା ଚେତାବନୀ ଦେଇଛନ୍ତି। ମାଲକାନଗିରି ହରିପୁଡ଼ରୁ ଜଗନ୍ନାଥ ଦଳେଇ, ଅର୍ଗସ୍ ନ୍ୟୁଜ୍।